ଶେଷରେ ସେ ପହଞ୍ଚିଲେ ପବିତ୍ର ଶ୍ରୀ ଜଗନ୍ନାଥ ଧାମରେ। ଉତ୍କଣ୍ଠାର ସହ ସିଂହଦ୍ୱାରରେ ପ୍ରଣିପାତ କରି ସେ ମନ୍ଦିର ଗର୍ଭଗୃହକୁ ପ୍ରବେଶ କଲେ। ରତ୍ନ ସିଂହାସନ ସମ୍ମୁଖରେ ଛିଡ଼ା ହୋଇ ସେ ଯେତେବେଳେ ଚାହିଁଲେ, ସେ ସ୍ତବ୍ଧ ହୋଇଗଲେ। ଏ କଣ? ଗଣପତି ଭଟ୍ଟଙ୍କ ଆଖି ଖୋଜୁଥିଲା ତାଙ୍କ ପ୍ରିୟ ଶୁଣ୍ଢଧାରୀ ଗଜାନନ ଶ୍ରୀ ଗଣେଶଙ୍କୁ, କିନ୍ତୁ ସେଠାରେ ତ ହାତ ନାହିଁ, ଗୋଡ଼ ନାହିଁ, କେବଳ ଦୁଇଟି ଶୂନ୍ୟ ସଦୃଶ ମହାବିଶ୍ୱର ବିସ୍ତାରିତ ଗୋଲାକାର ଚକ୍ଷୁ। ମନରେ ପ୍ରବଳ ନିରାଶା ଆଉ କ୍ଷୋଭ ନେଇ ସେ ମନ୍ଦିରରୁ ବାହାରି ଚାଲିଗଲେ। ଭାବିଲେ ସନ୍ଥଙ୍କ କଥା ବୋଧହୁଏ ମିଥ୍ୟା ଥିଲା। ବିଶ୍ରାମ ନେଉଥିବା ସମୟରେ ହଠାତ୍ ଜଣେ ସନ୍ନ୍ୟାସୀ ତାଙ୍କ ନିକଟକୁ ଆସିଲେ। ଗଣପତି ଭଟ୍ଟଙ୍କ କୋହଭରା କାହାଣୀ ଶୁଣି ସେ ସହାନୁଭୂତିର ସହ କହିଲେ, ହେ ଭକ୍ତ, ଆମ ଠାକୁର ତ ଅନ୍ଧାର ଭିତରେ ରହି ସବୁ ଦେଖୁଛନ୍ତି, କିନ୍ତୁ ତୁମେ ଆଲୋକରେ ଥାଇ ମଧ୍ୟ ତାଙ୍କୁ ଚିହ୍ନି ପାରିଲ ନାହିଁ। ସେ ତୁମ ଅନ୍ତରର ଭାବକୁ ବୁଝିଛନ୍ତି। ଧୈର୍ଯ୍ୟ ଧର, ଆସନ୍ତାକାଲି ପବିତ୍ର ସ୍ନାନ ପୂର୍ଣ୍ଣିମା। କାଲି ପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ, ସେଇଠି ଯାଇ ତାଙ୍କୁ ଦେଖିବ। ତା ପରଦିନ ଜ୍ୟେଷ୍ଠ ପୂର୍ଣ୍ଣିମାର ସେହି ମାତ୍ର ବେଳା ଶହ ଶହ ଗରା ସୁବାସିତ ଜଳରେ ସ୍ନାନ ସରିବା ପରେ ସାରା ବଡ଼ଦାଣ୍ଡ ହରିବୋଲ ଆଉ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ଗଣପତି ଭଟ୍ଟ ଯେତେବେଳେ ସ୍ନାନ ମଣ୍ଡପ ଉପରକୁ ଦୃଷ୍ଟି ନିକ୍ଷେପ କଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା, ଚକ୍ଷୁରୁ ଅଶ୍ରୁର ଶ୍ରାବଣ ଧାରା ବହିଗଲା। ଏ କଣ? ସେହି ଅନାକାର ହାତ ପାଦହୀନ କଳା ଠାକୁର ଆଜି ଶ୍ରୀ ଗଣେଶଙ୍କ ଦିବ୍ୟ ହାତୀ ବେଶରେ ସମସ୍ତ ବ୍ରହ୍ମାଣ୍ଡକୁ ଦର୍ଶନ ଦେଉଛନ୍ତି। ସେହି ଶୂନ୍ୟ ଆଖି ଭିତରେ ପ୍ରେମର ସମୁଦ୍ର ଏବଂ ମସ୍ତକରେ ଶୋଭା ପାଉଛି ଗଜାନନଙ୍କ ସେହି ପବିତ୍ର ମୁଖମଣ୍ଡଳ। ଭକ୍ତି ଗଦଗଦ କଣ୍ଠରେ ଗଣପତି ଭଟ୍ଟ ସେଇଠି ଲୋଟି ପଡ଼ି ଚିତ୍କାର କରି ଉଠିଲେ, ହେ ମହାବାହୁ, ହେ ପତିତ ପାବନ କଳା ଠାକୁର, ମୋତେ କ୍ଷମା କରିଦିଅ ପ୍ରଭୁ। ମୋର ମାୟାବୀ ଆଖି ତୁମର ଏହି ବିଶ୍ୱରୂପକୁ ଚିହ୍ନି ପାରିନଥିଲା। ତୁମେ ହିଁ ଗଣେଶ, ତୁମେ ହିଁ ନାରାୟଣ, ତୁମେ ହିଁ ସାରା ଜଗତର ନାଥ।